ଜୟ ଜଗନ୍ନାଥ। ଚାଲନ୍ତୁ ଆଜି କଲରା ଆଉ ଆଳୁର ଗୋଟେ ସବଜି ବନେଇବା। ଆଳୁ ଦେଖିପାରୁଥିବେ, ମୁଁ ଡାଇସ୍ କଟିଂ କରିନେଇଛି, ଆଉ କଲରାକୁ ବି ଡାଇସ୍ କଟିଂ କରିକି ଧୋଇକି ମୁଁ ନେଇ ଆସିଛି। ଚାଲନ୍ତୁ ଏବେ କଢ଼େଇରେ ତେଲ ପକେଇକି କଲରା ଆଉ ଆଳୁକୁ ଭାଜିବା। ପ୍ରଥମେ କଲରା ଭାଜିଦେବା। ତେଲ ଗରମ ହେଇଗଲେ, ତେଲ ଗରମ ହେଇଗଲାଣି, ଏବେ କଲରା ପକେଇବା। ହଳଦୀ ଗୋଟେ ସ୍ପୁନ୍ ପକେଇବା। ଭଲ ଭାବରେ ମିକ୍ସ କରିଦେବା, ଖଡ଼ିକା ମାରିକି ଗୋଳେଇ ଦେବା। ଏମିତି ଷ୍ଟାଇଲରେ ମୁଁ ଯେମିତି କହୁଛି ଯଦି ରୋଷେଇ କରିବେ ଆପଣ, କଲରା ଜମା ବି ପିତା ଲାଗିବନି, ଆଉ ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଲୁଣ ପକାଇଦେବା, କଲରାଟା ଟିକେ ସିଝି ଆସିବ, ଆଉ ପ୍ଲସ୍ ଲୁଣ ବି ଚାଲିଯିବ କଲରା ଭିତରକୁ। କଲରା ହେଇ ଆସିଲାନି, ଏବେ କାଢ଼ିଦେବା। ବେଶୀ ଆପଣ କଲରାକୁ କ୍ରିପ୍ସି କରିବେନି, ଟିକେ ଲାଇଟଲି ରଖିବା। ଆଳୁ ପକାଇଦେଲେ ଭଲ ଭାବରେ ଖଡ଼ିକା ମାରିବା। ଦେଖିପାରୁଥିବେ କଲରା, କଲରାର କଲର୍ କେମିତି ଅଛି। ଆଳୁର ବି କଲର୍ ବଢ଼ିଆ ପଳେଇ ଆସିଲାଣି। ଆଳୁ ହେଇଗଲାଣି, ଆଳୁ ବି କାଢ଼ିଦେବା। କିଛି ପିଆଜ କାଟି ନେଇଛୁ, ସେଇଥିରେ ତେଜ, ସେଇ ତେଲରେ ତେଜପତ୍ର ଆଉ ପିଆଜ ଛାଡ଼ିଦେବା। ଭଲ ଭାବରେ ଖଡ଼ିକା ମାରିବା। ପିଆଜ ହେଇ ଆସିଲେ ପୁଣି ପେଷ୍ଟ ଛାଡ଼ିବା। ରସୁଣ ଆଉ ଅଦା ପେଷ୍ଟ ହିଁ କରିବା ଆମେ। ରସୁଣ ଗୋଟେ ସ୍ପୁନ୍ ପକାଇଦେଲେ ଭଲ ଭାବରେ ଖଡ଼ିକା ମାରିକି ତାକୁ ମିକ୍ସ କରିଦେବା। ଗୋଟେ ସ୍ପୁନ୍ ଅଦା ପକାଇଦେବା, ଅଦା ପେଷ୍ଟ। ଭଲ ଭାବରେ ଖଡ଼ିକା ମାରିବା। ଚାଲନ୍ତୁ ଏବେ ହଳଦୀ ଗୋଟେ ସ୍ପୁନ୍ ପକାଇଦେବା ମସଲା ପାଇଁ। ଆଉ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ବି ପକାଇଦେବା। ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଗୋଳେଇବା। ଦେଖିପାରୁଥିବେ ବଢ଼ିଆ କଲର୍ ଆସିଛି। ଏବେ ଟମାଟୋଟା କାଟିକି ରଖିଛି, ପୁରା ଛୋଟ ଛୋଟ କରି ଚପିଂ କରିଛି, ତାକୁ ପକାଇକି ଭଲ ଭାବରେ ଖଡ଼ିକା ମାରିବା। ଆଉ ମୁଁ କିଛି ମସଲା ବି ନେଇଛି, କସ୍ତୁରୀ ମେଥି, ଜିରା, ଭେଜ୍ ମସଲା, ଆଉ ଆପଣଙ୍କର ହିଙ୍ଗ ବି ଟିକେ ପକାଇଛି ମୁଁ। ବଢ଼ିଆ କଲର୍ ଆସିଲାଣି ମସଲାରେ। କଲରା ଯେଉଁ ଆଳୁକୁ ମୁଁ ଭାଜିକି ରଖିଥିଲି ତାକୁ ଏବେ ମସଲାରେ ଛାଡ଼ିଦେବା। ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ ପାଣି ଏବେ ଦେଇଦେବା। ମୁଁ ଅଳ୍ପ ପାଣି ଦେଇଛି, ଅଲରେଡ଼ି ଆଳୁ ଭାଜିଥିଲି, ବେଶୀ ସିଝିବାକୁ ବି ପଡ଼ିବନି। ଦେଖିବା